ସମ୍ମାନନୀୟ ପ୍ରଧାନ ଆଚାର୍ଯ୍ୟ, ସ୍ନେହପ୍ରଦ ସମସ୍ତ ଗୁରୁଜୀ ଗୁରୁମା ଓ ଆମ ଶିଶୁ ବିଦ୍ୟା ମନ୍ଦିରରେ ପ୍ରସ୍ଫୁଟିତ ହେଉଥିବା ମୋର ଶ୍ରଦ୍ଧେୟ କୁନି କୁନି ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 12 ତାରିଖ। ଆଜି ଭାରତ ବର୍ଷର ଜଣେ ବୀର ସନ୍ତାନ, ଅସାଧାରଣ ଯୁବ ପ୍ରତିଭା ସମ୍ପନ୍ନ, ଅଗଣିତ ଯୁବ ସମାଜର ମାର୍ଗ ପ୍ରଦର୍ଶକ ସ୍ୱାମୀ ବିବେକାନନ୍ଦଙ୍କର ପବିତ୍ର ଜନ୍ମ ଜୟନ୍ତୀ, ଯାହାକୁ ଆମେ ଯୁବ ଦିବସ ରୂପରେ ପାଳନ କରୁଛୁ। ସ୍ୱାମୀଜୀଙ୍କର କିଛି ବାର୍ତ୍ତା ଆପଣଙ୍କ ସମ୍ମୁଖରେ ପହଞ୍ଚାଇବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1863 ମସିହା ଜାନୁଆରୀ ମାସ 12 ତାରିଖ ଦିନ କଲିକତା ସ୍ଥିତ ଶିମଲାପଲ୍ଲୀ ବା ଶିମୁଲିଆ ଠାରେ ବିଶିଷ୍ଟ ଆଇନଜୀବୀ ପିତା ବିଶ୍ୱନାଥ ଦତ୍ତ ଏବଂ ଆଧ୍ୟାତ୍ମ ପରାୟଣା ପବିତ୍ରତା ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀଙ୍କ କୋଲମଣ୍ଡନ କରି ଜନ୍ମ ନେଇଥିଲେ ବିବେକାନନ୍ଦ, ଯାହାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର ଏବଂ ଶ୍ରଦ୍ଧାରେ ସମସ୍ତେ ବିଲେ ବୋଲି ଡାକୁଥିଲେ। ତାଙ୍କର ପ୍ରାରମ୍ଭିକ ଶିକ୍ଷା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମେଟ୍ରୋପଲିଟିନ୍ ବିଦ୍ୟାଳୟରୁ ହୋଇଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ନରେନ୍ଦ୍ର ନିଜର ଅଲୌକିକ ପ୍ରତିଭା ଦ୍ୱାରା ସମସ୍ତଙ୍କୁ ଚମତ୍କୃତ କରିଥିଲେ। ତାଙ୍କର ଅଲୌକିକ ପ୍ରତିଭା ଏବଂ ଅସାଧାରଣ ସ୍ମୃତିଶକ୍ତି ଯୋଗୁଁ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ଥରେ ଆଖି ଖୋଲି ଯାହା ପଠନ କରୁଥିଲେ, ତାହା ସବୁଦିନ ପାଇଁ ତାଙ୍କ ମସ୍ତିଷ୍କରେ ଲିପିବଦ୍ଧ ହୋଇ ମନେ ରହିଯାଉଥିଲା। ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ସେ ଏଭଳି ପ୍ରଶ୍ନମାନ ପଚାରୁଥିଲେ ଯେ, ଯାହାର ଉତ୍ତର କେହି ଦେଇପାରୁନଥିଲେ। ପିଲାଟି ଦିନରୁ ସେ ଥିଲେ ବୀର, ନିର୍ଭୀକ ତଥା ଧାର୍ମିକ। ନ ଦେଖିଲା ଯାଏ ସେ କୌଣସି କଥାରେ ବିଶ୍ୱାସ କରୁନଥିଲେ। ବାଲ୍ୟକାଳରୁ ହିଁ ତାଙ୍କର ଅଭିଳାଷ ଥିଲା ଭଗବାନଙ୍କୁ ଦର୍ଶନ କରିବା ନିମିତ୍ତ। ତେଣୁ ସେ ଯେବେ ବି ଆଧ୍ୟାତ୍ମ ପୁରୁଷମାନଙ୍କୁ ଭେଟୁଥିଲେ, ସେ ପଚାରୁଥିଲେ, ଆପଣ କେବେ ଭଗବାନଙ୍କୁ ଦେଖିଛନ୍ତି କି? ମାତ୍ର କାହାଠାରୁ ମଧ୍ୟ ଦେଖିବାର ଉତ୍ତର ପାଇପାରୁନଥିଲେ। ଥରେ ପ୍ରେସିଡେନ୍ସି ମହାବିଦ୍ୟାଳୟରେ ଜ୍ଞାନ ଆହରଣ କରୁଥିବା ସମୟରେ ତାଙ୍କର ଶିକ୍ଷକ ଏହି ବାକ୍ୟର ଉତ୍ତର ଦେଇ ନ ପାରି ସେ କହିଥିଲେ, ତୁମକୁ ଯଦି ଏହି ଉତ୍ତର ପାଇବାର ଅଛି, ତାହେଲେ ଦକ୍ଷିଣେଶ୍ୱରଠାରେ ରହିଥିବା ସିଦ୍ଧ ପୁରୁଷ ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତ କର। ତାଙ୍କର ଏହି ଅଭିଳାଷକୁ ପୂରଣ କରିବା ନିମିତ୍ତ ସେ ଚାଲି ଯାଇଥିଲେ ପରମହଂସଙ୍କ ନିକଟକୁ ଏବଂ ତାଙ୍କୁ ପଚାରିଥିଲେ, ଗୁରୁ, ଆପଣ କେବେ ଭଗବାନଙ୍କୁ ଦର୍ଶନ କରିଛନ୍ତି କି? ଏହି ପ୍ରଶ୍ନର ଉତ୍ତର ଦେଇଥିଲେ, ହଁ, ମୁଁ ଦେଖିଛି ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଛି। ଏହା ଶୁଣିବା ପରେ ମଧ୍ୟ ବିବେକାନନ୍ଦଙ୍କର ବିଶ୍ୱାସ ନଥିଲା, କାରଣ ସେ ନ ଦେଖିବା ଯାଏ କୌଣସି କଥାରେ ବିଶ୍ୱାସ କରୁନଥିଲେ। ତେଣୁ ସେ ତାଙ୍କୁ ସ୍ୱୀକୃତି ମାଗିଥିଲେ, ତାଙ୍କୁ ମଧ୍ୟ ଟିକିଏ ଦର୍ଶନ କରିବା ପାଇଁ, ସାକ୍ଷାତ କରାଇଦେବା ପାଇଁ। ତ ପରମହଂସ ତାଙ୍କୁ ନେଇ ଯାଇଥିଲେ ତାଙ୍କର ସେଇ ଦର୍ଶନ କରୁଥିବା ସ୍ଥାନକୁ। ତାପରେ ସ୍ୱାମୀଜୀଙ୍କର ଦୁଇ ଗୋଡ଼କୁ ଛନ୍ଦି ଯେତେବେଳେ ରଖିଲେ, କିଛି ସମୟ ପରେ ନରେନ୍ଦ୍ରଙ୍କ ମନରେ କିଛି ପରିବର୍ତ୍ତନ ହୋଇଥିଲା ଏବଂ ସେ କହି ଉଠିଥିଲେ, ମୋତେ କ'ଣ କରୁଛ? ମୋ ମା, ବାପା ସମସ୍ତେ ମୋତେ ଅନାଇ ଅଛନ୍ତି। ମୋତେ ଘରକୁ ଯିବାର ଅଛି। ଏହାପରେ ଅନେକ ଗୁଡ଼ାଏ ଅଭୂତପୂର୍ବ ଘଟଣା ଗୁଡ଼ିକ ଘଟିଥିଲା, ଯାହାଫଳରେ କି ନରେନ୍ଦ୍ର ଭଗବାନଙ୍କର ଦର୍ଶନ ପାଇପାରିଥିଲେ ଏବଂ ତାଙ୍କ ମନରେ ଉଙ୍କି ମାରିଥିଲା ସ୍ୱାମୀ ପରମହଂସଙ୍କର ଶିଷ୍ୟତ୍ୱ ଲାଭ କରିବା ପାଇଁ। ପରମହଂସଙ୍କ ପରି ଜଣେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜ୍ଞାନୀ ଗୁଣୀ ଗୁରୁଙ୍କର ସାହଚର୍ଯ୍ୟ ଲାଭ କରି ସେ ସତ୍ୟର ସନ୍ଧାନ ପାଇବାରୁ ସମର୍ଥ ହୋଇଥିଲେ। ସନ୍ନ୍ୟାସ ଗ୍ରହଣ କଲାପରେ ନରେନ୍ଦ୍ରରୁ ସେ ହୋଇଯାଇଥିଲେ ସ୍ୱାମୀ ବିବେକାନନ୍ଦ। 1884 ମସିହାରେ ରାମକୃଷ୍ଣ ଯେତେବେଳେ କର୍କଟ ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କର ଶିଷ୍ୟମାନେ ଏକ ମଠ ତିଆରି କରିଥିଲେ, ଯେଉଁଥିରେ କି
ନରେନ୍ଦ୍ର ତାଙ୍କର ମୁଖ୍ୟ ଭାବେ କାର୍ଯ୍ୟ ତୁଲାଇଥିଲେ। ପରବର୍ତ୍ତୀ ସମୟରେ ନରେନ୍ଦ୍ର ସାରା ଭାରତ ପରିଭ୍ରମଣ ପାଇଁ ବାହାରିଥିଲେ। ଭାରତୀୟମାନଙ୍କର ହୃଦୟ ବିଦାରକ ଘଟଣା ଗୁଡ଼ିକ ଦେଖିଲା ପରେ ତାଙ୍କର ହୃଦୟ ଦୁଃଖରେ ଭରି ଯାଇଥିଲା। ସେ ଏହି ପରିସ୍ଥିତିର ମୁଖ୍ୟ କାରଣ ଯେତେବେଳେ ଅନ୍ଧବିଶ୍ୱାସ ବୋଲି ଜାଣିବାକୁ ପାଇଲେ, ନରେନ୍ଦ୍ର ସମସ୍ତ ବେଦ, ପୁରାଣ, ଗ୍ରନ୍ଥ, ମନ୍ତ୍ର, ଉପନିଷଦରୁ ଅନ୍ଧବିଶ୍ୱାସକୁ ଦୂରେଇବାକୁ ଚେଷ୍ଟା କଲେ ଏବଂ ଏହି ଲେଖାଗୁଡ଼ିକ ପାଶ୍ଚାତ୍ୟ ଦେଶ ପର୍ଯ୍ୟନ୍ତ ପ୍ରଚାର କରିବା ପାଇଁ ସେ ଇଚ୍ଛୁକ ହେଲେ। ତେଣୁ ସେ 1893 ମସିହା ମେ 31 ତାରିଖ ଦିନ ବମ୍ବେରୁ ନୌକାରେ ଚିକାଗୋ ସହରକୁ ପରିଭ୍ରମଣ ନିମିତ୍ତ ବାହାରିଥିଲେ ଏବଂ ଆମେରିକାର ଚିକାଗୋ ସହରରେ ଯେତେବେଳେ ସେ ପହଞ୍ଚିଥିଲେ, ସେଠାରେ ସ୍ୱାମୀଜୀକୁ ଦେଖି ଏକ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀକୁ କହିଥିଲା, ଆରେ ଦେଖ, ସେ ଲୋକଟା ଏପରି ପୋଷାକ ପରିଧାନ କରିଛି, ଦେଖିବାକୁ ପୁରା ବିଚିତ୍ର ଦେଖାଯାଉଛି, ଜଣେ ଭଦ୍ର ବ୍ୟକ୍ତି ପରି ଦେଖାଯାଉନାହିଁ। ଠିକ୍ ଏହାର ଉତ୍ତରରେ ସ୍ୱାମୀଜୀ କହିଥିଲେ, ତୁମ ଦେଶରେ ଜଣେ ସିଲେଇବାଲା ଭଦ୍ର ବ୍ୟକ୍ତି ପରି ବଦଳାଏ କି? ମାତ୍ର ଆମ ଦେଶରେ ଜଣେ ବ୍ୟକ୍ତିତ୍ୱର ଅଧିକାରୀ ହିଁ ଜଣେ ଭଦ୍ର ବ୍ୟକ୍ତି ଭାବେ ପରିଚିତ ହୋଇଥାଏ। କିଛି ଦିନ ପରେ ସେଠାରେ ରହିବା ପରେ ଅବସର ସମୟରେ ନରେନ୍ଦ୍ର ପାଠାଗାର ଯାଇ ବହି ଆଣି ପରଦିନେ ଫେରାଇ ଦେଉଥିଲେ। ପୁଣି ବହି ଆଣୁଥିଲେ, ପୁଣି ପରଦିନ ଫେରାଇ ଦେଉଥିଲେ। ତ ଏହିପରି ହେବାର ଦେଖି ସେଠାରେ ଥିବା ଲାଇବ୍ରେରିଆନ୍ ପଚାରିଥିଲେ, ଯଦି ବହି ନ ପଢ଼ିବା ପାଇଁ ତୁମେ ନେଉଛ, ତାହେଲେ କି ଲାଭ? ଏହା ଶୁଣି ନରେନ୍ଦ୍ର କହିଲେ, ମୁଁ ପଢ଼ୁନାହିଁ ବୋଲି ଆପଣ ଜାଣିଲେ କିପରି? ଏପର୍ଯ୍ୟନ୍ତ ମୁଁ ଯେତେ ବି ବହି ନେଇଛି, ତୁମେ ସେ ବହିରୁ ଯେକୌଣସି ପ୍ରଶ୍ନ ପଚାରି ଦେଖ। ତାପରେ ଲାଇବ୍ରେରିଆନ୍ ବିଶ୍ୱାସ ନ କରି ଗୋଟିଏ ବହି ଆଣିଥିଲେ ଏବଂ ସେଇ ଭିତରୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ କି ଆମର ବିବେକାନନ୍ଦ ଉତ୍ତର ତ କହିଥିଲେ, ତା ସହିତ କୌଣସି ପୂର୍ଣ୍ଣଚ୍ଛେଦ କମା ମଧ୍ୟ ଛାଡ଼ି ନଥିଲେ। ଏହା ଶୁଣି ସେଇ ଲାଇବ୍ରେରିଆନ୍ଟି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତ ଏହିପରି କିଛି ଦିନ ଗଲା ପରେ ସେଠାରେ ଏକ ବିଶ୍ୱସଭା ଆରମ୍ଭ ହୋଇଥିଲା। ସମସ୍ତ ଦେଶର ଜ୍ଞାନୀ ଗୁଣୀ ପଣ୍ଡିତମାନେ ଉଚିତ ବେଶଭୂଷାରେ ଆସି ସେଠାରେ ପହଞ୍ଚିଥିଲେ। ମାତ୍ର ବିବେକାନନ୍ଦଙ୍କର ବେଶଭୂଷା ଦେଖି ଏପରି କେହି ବି ତାଙ୍କୁ ସମ୍ମାନ ଦେଉନଥିଲେ। ସଭାରେ ସମସ୍ତେ ଛିଡ଼ା ହୋଇ ତାଙ୍କର ନିଜ ନିଜ ମତ ରଖିଲେ। ପରିଶେଷରେ ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କର ମନ୍ତବ୍ୟ ରଖିବା ପାଇଁ ସୁଯୋଗ ଦିଆଗଲା। ସ୍ୱାମୀ ବିବେକାନନ୍ଦ ପ୍ରଥମରୁ ହିଁ ସମ୍ବୋଧନ କରି କହିଥିଲେ, ମାଇ ଡିଅର ସିଷ୍ଟର ଆଣ୍ଡ ବ୍ରଦର ଅଫ୍ ଆମେରିକା, ଅର୍ଥାତ୍ ଆମେରିକାର ସମସ୍ତ ଭାଇ ଓ ଭଉଣୀମାନେ। ଯେତେବେଳେ ଏହି ବାକ୍ୟଟି ଶୁଣିଛନ୍ତି, ସେଠାରେ ଥିବା ସମସ୍ତ ଜନସାଧାରଣମାନେ 2 ମିନିଟ୍ ପର୍ଯ୍ୟନ୍ତ ତାଲି ମାରିଥିଲେ। ଏହା ପରେ ପରେ ସ୍ୱାମୀଜୀ ଆମ ଦେଶର ଧର୍ମ, ସଂସ୍କୃତି, ପରମ୍ପରା ଓ ସମ୍ପ୍ରଦାୟ ଉପରେ କହିବାକୁ ଲାଗିଲେ। ସେ ଉଦାର କଣ୍ଠରେ ଘୋଷଣା କରିଲେ, ସନାତନ ହିନ୍ଦୁ ଧର୍ମର ସାରସ୍ୱତ, ବସୁଧୈବ କୁଟୁମ୍ବକମ୍ ଏବଂ ସର୍ବେ ଭବନ୍ତୁ ସୁଖିନଃ। ଏହା ଶୁଣିବା ପରେ ସଭାରେ ଉପସ୍ଥିତ ଥିବା ଭାଇ ଭଉଣୀମାନେ ରଙ୍ଗମଞ୍ଚ ଉପରକୁ ଯାଇ ହାତ ମିଳାଇବାକୁ ଲାଗିଲେ। ଏହିପରି ଅନେକ ଉପନିଷଦୀୟ ବାଣୀର ବ୍ୟାଖ୍ୟା କରି ପାଶ୍ଚାତ୍ୟ ଧର୍ମଗୁରୁ ତଥା ଆମେରିକାର ଜନତାଙ୍କ ହୃଦୟକୁ ଜୟ କରିବା ସହିତ ବିଶ୍ୱ ବିଜୟୀ ବିବେକାନନ୍ଦ ନାମରେ ସେ ପରିଚିତ ହେଲେ। ମାତୃଭୂମି ଭାରତ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ଦରିଦ୍ର, ଅବହେଳିତ, ନିଷ୍ପେଷିତ ଭାରତୀୟ ଜନତାର ଅନ୍ଧବିଶ୍ୱାସ ତଥା କୁସଂସ୍କାରକୁ ଦୂରେଇ ଦେବା ପାଇଁ ସ୍ୱାମୀଜୀ 4 ବର୍ଷ ବିଦେଶ ପରିଭ୍ରମଣ ପରେ ଭାରତ ଫେରି ଆସିଥିଲେ।
ଭାରତରେ ସେ ଗୁରୁଙ୍କ ନାମରେ ଗୋଟିଏ ସଂସ୍ଥା ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ଗରିବ ଓ ସ୍ୱାସ୍ଥ୍ୟହୀନ ଲୋକଙ୍କୁ ସାହାଯ୍ୟ କରିବା, ଉପଯୁକ୍ତ ଶିକ୍ଷା ଯୋଗାଇବା। ପ୍ରତ୍ୟେକ ଭାରତୀୟଙ୍କର ହୃଦୟକୁ ଆଧ୍ୟାତ୍ମିକ ଚେତନାରେ ଆଲୋକିତ କରି ସତ୍ୟର ସନ୍ଧାନୀ ହେବାକୁ ପ୍ରେରଣା ଯୋଗାଉଥିଲେ। ଧନୀ ଓ ରାଜା ମହାରାଜାମାନଙ୍କୁ ନାରାୟଣଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଅଭିପ୍ରେରିତ କରୁଥିଲେ। ଏହାପରେ ବିଭିନ୍ନ ଜନସମାବେଶରେ ନରେନ୍ଦ୍ରଙ୍କ ପ୍ରସଙ୍ଗକୁ ଲୋକ ଅନାଇ ବସିଥିଲେ। ସ୍ୱାମୀଜୀ କହୁଥିଲେ, ଶିକ୍ଷା ହେଉଛି ମନୁଷ୍ୟ ମଧ୍ୟରେ ଥିବା ପୂର୍ଣ୍ଣତାର ପରିପ୍ରକାଶ। ଏଣୁ ଆତ୍ମ ଉନ୍ନତି ଶିକ୍ଷାର ଆବଶ୍ୟକତା ହିଁ ସଂସ୍କୃତିକୁ ରକ୍ଷା କରିବାର ଏକମାତ୍ର ଅସ୍ତ୍ର, ଯାହା ପ୍ରୟୋଗ କରାଯାଇପାରିବ। ଆନୁଷ୍ଠାନିକ ହେଉ ବା ଅଣ-ଆନୁଷ୍ଠାନିକ ଶିକ୍ଷା ମୂଲ୍ୟବୋଧ ଭିତ୍ତିକ ହେଲେ ଜାତୀୟ ଗଠନ ତ୍ୱରାନ୍ୱିତ ହେବ। ଶିକ୍ଷା ହେବ ଧର୍ମନିରପେକ୍ଷ ଆଧ୍ୟାତ୍ମିକ। ଭାରତର ଜୀବନ କେନ୍ଦ୍ର ହେଉଛି ଆଧ୍ୟାତ୍ମିକତା। ଅତଏବ ଏହି ଶିକ୍ଷା କରାଇବା ହେଉଛି ଆମର ପରମ କର୍ତ୍ତବ୍ୟ। ଏହି ଶିକ୍ଷାର ମାଧ୍ୟମ ହେଉଛି ନୈତିକତା। ନିଜେ କରି ଅନ୍ୟମାନଙ୍କୁ ଦେଖାଇଲେ ଅନ୍ୟମାନେ ତାହା ଶିଖିବେ। ଏହା ହିଁ ନୈତିକତା। ଏହା ହିଁ ଥିଲା ବିବେକାନନ୍ଦଙ୍କର ବାଣୀ। ରାଷ୍ଟ୍ରର ଅଧଃପତନର ମୂଳ କାରଣ ହେଉଛି ଅନୈତିକତା ଓ ଭୋଗବିଳାସ। ନିଜର ଆନନ୍ଦ ଓ ଲାଲସା ପାଇଁ ମନୁଷ୍ୟ ବହୁବିଧ ସୁଯୋଗ ଓ ଅବସ୍ଥା ସୃଷ୍ଟି କରୁଛି। ଶାରୀରିକ ଭୋଗବିଳାସ ତ୍ୟାଗ କରିବା ତାଙ୍କର ଆହ୍ୱାନର ଅନ୍ୟତମ ଦିଗ ଥିଲା। ସେ କହୁଥିଲେ, ମୁକ୍ତି ପାଇଁ ଅନବରତ ହିଁ ନୈତିକତା। ବିବେକାନନ୍ଦ ଆଉ ମଧ୍ୟ ଅନେକ ବାଣୀ କହି ଯାଇଛନ୍ତି। ଆମେ ଯାହା କିଛି ଭୋଗ କରୁ ତାହା ପାଇଁ ଆମେ ହିଁ ଦାୟୀ। ଆମେ ହିଁ କାର୍ଯ୍ୟ ଓ ଆମେ ହିଁ କାରଣର ସ୍ୱରୂପ। ସୁତରାଂ ଆମେ ସ୍ୱାଧୀନ। ଯଦି ମୁଁ ଅସୁଖୀ ହୁଏ ତ ବୁଝିବାକୁ ପଡ଼ିବ ମୁଁ ନିଜକୁ ଅସୁଖୀ କରିଛି। ମୁଁ ଯଦି ଇଚ୍ଛା କରେ ତେବେ ସୁଖୀ ମଧ୍ୟ ହୋଇପାରିବି। ପୁଣି ମୁଁ ଯଦି ଅପବିତ୍ର, ମୁଁ ଇଚ୍ଛା କଲେ ପବିତ୍ର ମଧ୍ୟ ହୋଇପାରିବି। ଏଣୁ ମାନବର ଇଚ୍ଛା କୌଣସି ଘଟଣାଧୀନ ନୁହେଁ। ମାନବର ଅନନ୍ତ ଇଚ୍ଛାଶକ୍ତି ଏବଂ ମୁକ୍ତ ସ୍ୱଭାବ ସପକ୍ଷରେ ସକଳ ଶକ୍ତି। ଏପରିକି ପ୍ରକୃତି ମଧ୍ୟ ଶିର ନୁଆଁଇବ। କିନ୍ତୁ ବନ୍ଧୁଗଣ, ଆଜି ସାରା ବିଶ୍ୱରେ ମାନବିକ ମୂଲ୍ୟବୋଧ ଓ ନୈତିକ ଅବକ୍ଷୟ ଦେଖାଦେଇଛି। ଯାନ୍ତ୍ରିକ ଓ ବୈଷୟିକ ଉନ୍ନତିର ଚରମ ସୀମାରେ ମଣିଷ ପହଞ୍ଚିଛି ସତ, ହେଲେ ମାନବିକ ଦୃଷ୍ଟିରୁ ସେ ଯନ୍ତ୍ରଣାରେ ଛଟପଟ ହେଉଛି। ଏଭଳି ସେ ଜୀବନରେ 40ଟି ବସନ୍ତକୁ ଛୁଇଁ ପାରିନଥିଲେ ମଧ୍ୟ ପୃଥିବୀର 40ଟି ଦେଶର ନରନାରୀଙ୍କ ହୃଦୟକୁ ଛୁଇଁ ପାରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ଜ୍ଞାନ, ଗୁଣୀ, ପାଣ୍ଡିତ୍ୟ, ତୀକ୍ଷ୍ଣତାକୁ ଉଚିତ ସମ୍ମାନ ଜଣାଇ ଯୁବକମାନେ ତାଙ୍କ ପଥକୁ ଅନୁସରଣ କରି ଦେଶମାତୃକ ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିଲେ ତାଙ୍କର ମହାନ ଆତ୍ମାକୁ ଉଚିତ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ। ସେହି ମହାନ ପୁରୁଷଙ୍କ ପ୍ରତି ମୁଁ ପ୍ରଣତି ନିବେଦନ ଜଣାଇ ମୋର ବକ୍ତବ୍ୟକୁ ଏଠାରେ ଶେଷ କରୁଛି। ଜୟ ହିନ୍ଦ।